ଯେଉଁ ଚିଲଡ୍ରେନ୍ସ ବ୍ୟାଙ୍କର ପରିକଳ୍ପନା ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଥିବା ସମୟରେ ଚିନ୍ତା କରିଥିଲି। ଆଉ ପିଲାମାନଙ୍କ ଭିତରେ କେମିତି ଭଲ ଗୁଣର ବିକାଶ ପାଇବ ଏବଂ ଯେଉଁ ସେମାନେ କୁରକୁରି ଏବଂ ଇତ୍ୟାଦି ଯେଉଁ ପ୍ୟାକେଟେଡ୍ ଫୁଡ଼୍ ଯେଉଁ କିଣିକି ଖାଉଛନ୍ତି, ଯେଉଗୁଡ଼ା କି ସେମାନଙ୍କର ଶରୀର ପ୍ରତି ଅତି ହାନିକାରକ ଅଟେ। ତ ତାକୁ ଦୂରେଇ ରଖିବା ପାଇଁ ସେଇ ପକେଟ ମନିରୁ କିଛି ହୁଏତ ଆମେ ତ ବନ୍ଦ ତ କରିପାରିବାନି, ତାହିଁରୁ କିଛି ଆମେ କଣ କରିପାରିବା ନା ତାକୁ କମେଇ ପାରିବା। ତ ସେଥିପାଇଁ ବୋଲି ମୁଁ ଚିନ୍ତା କରିଥିଲି। ପରବର୍ତ୍ତୀ ସମୟରେ ଏହି ଯେଉଁ ପରିକଳ୍ପନାକୁ ଆମର ପିରାମଲ ଫାଉଣ୍ଡେସନ PBL ସେମାନେ ଏଟାକୁ ଦେଖିଥିଲେ ଏବଂ ସେମାନଙ୍କୁ ବହୁତ ଭଲ ଲାଗିଥିଲା। ତାପରେ ସେମାନେ ଚିନ୍ତା କଲେ ଯେ ଅନ୍ୟ ସ୍କୁଲରେ କେମିତି ଏହା କାମ କରିବ, ଫଳରେ ପିଲାଙ୍କର ଭିତରେ ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇବ, ତା ଉପରେ ସିଏ ଆଗ୍ରହ ପ୍ରକାଶ କରିଥିଲେ। ଏବଂ ଏକ ଓରିଏଣ୍ଟେସନ ମାଧ୍ୟମରେ ଯେଉଁଟାକି ସରକାରୀ ଉଚ୍ଚ ବିଦ୍ୟାଳୟ ପିରିକୁଡ଼ି ଠାରେ ହୋଇଥିଲା। ଆଉ ବାଛି ବାଛି କିଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାନଙ୍କୁ ଡକାଯାଇଥିଲା। ସେଠି ଶିକ୍ଷକ ମାନେ ଆସିଥିଲେ ଏବଂ ସେମାନଙ୍କୁ ୟା ବାବଦରେ ଓରିଏଣ୍ଟେସନ ଦିଆଯାଇଥିଲା ଏବଂ ସେମାନେ ବହୁତ ଆଗ୍ରହ ବି ପ୍ରକାଶ କରିଥିଲେ, ଦେଖିଥିଲେ ଯେ ସତେ ଏମିତି କିଛିଟା ଗୋଟେ ଚେଞ୍ଜ କରିହବ। ତ ପରବର୍ତ୍ତୀ ସମୟରେ ସେମାନେ ଏହି ଚିନ୍ତାଧାରାକୁ ତାଙ୍କ ବିଦ୍ୟାଳୟକୁ ନେଇଥିଲେ, ହେଡମାଷ୍ଟରଙ୍କ ସହିତ କଥାବାର୍ତ୍ତା ହେଇଥିଲେ ଏବଂ ହେଡମାଷ୍ଟରଙ୍କର ସହମତି ସହିତ ସିଏ କଣ କରିଥିଲେ, ସେମାନେ ସବୁ ବ୍ୟାଙ୍କ ଖୋଲିଥିଲେ। ବର୍ତ୍ତମାନ ପ୍ରାୟ ସବୁ ସ୍କୁଲରେ ବ୍ୟାଙ୍କ ଖୋଲିଗଲାଣି। ଆଉ ପିଲାମାନେ ତାଙ୍କର ଯୋଉ ସ୍ୱଳ୍ପ ଖର୍ଚ୍ଚ ଯୋଉଟା କି ସେମାନେ ବାପା ମାଙ୍କଠୁ ପାଉଥିଲେ, ସେଗୁଡ଼ିକୁ କେମିତି ସେମାନେ ସଞ୍ଚୟ କରିବେ ତା ଉପରେ ବି ଆଗ୍ରହ ପ୍ରକାଶ କରୁଛନ୍ତି। ଏଇଟା ଦେଖି ବି ବହୁତ ଖୁସି ଲାଗୁଛି। ତ ମୋଟାମୋଟି ଭାବରେ ଏହା ଦ୍ୱାରା ପିଲାମାନେ ଭବିଷ୍ୟତରେ ଗୋଟେ ମିତବ୍ୟୟୀ ହେବେ ଏବଂ ଯୋଉ ପଇସା ଯୋଉ ବଦ ଖର୍ଚ୍ଚ କରି ମଣିଷ ଜୀବନରେ ବହୁତ ବର୍ବାଦ ହୁଏ, ସେଇଥିରୁ ସେ ଦୂରେଇ ରହିବେ। କାରଣ ଆଜିର ଶିଶୁ ଯିଏ କି କାଲିର ନାଗରିକ, ତେଣୁକରି ତାକୁ ଆମେ ଆଜିଠୁ ହିଁ ସଚେତନ କରିବାକୁ ପଡ଼ିବ। ଯାହାକି ଜାତୀୟ ଶିକ୍ଷାନୀତି 2020ରେ ଏଇଟା ବର୍ଣ୍ଣନା କରାଯାଇଅଛି। ତ ତାକୁ ବି ବିକାଶାତ୍ମକ ଲକ୍ଷ୍ୟକୁ ବି ଲକ୍ଷ୍ୟ କରିକି ଏଇଭଳିଆ ପରିକଳ୍ପନା ହୋଇଅଛି। କାରଣ ପିଲାର ଉତ୍ତମ ସ୍ୱାସ୍ଥ୍ୟ ରହିବା ସହିତ ସେ ଜଣେ ସଫଳ ଭାବ ବିନିମୟକାରୀ ଏବଂ ଗୋଟେ ମାନେ ନିଜେ ଯେମିତିକି ଯୋଉ ସ୍ୱଶିକ୍ଷଣ, ମାନେ ନିଜେ ଗୋଟିଏ ପାରାକୁ ପଢ଼ି ନିଜେ ସେ ତାର ଅର୍ଥ ବାହାର କରି ତାର ଉତ୍ତର ସିଏ ନିଜେ ଚିନ୍ତା କରିପାରିବ। ତ ଏଇଭଳିଆ ପରିକଳ୍ପନାକୁ ନେଇ ଆମେ ବିଭିନ୍ନ ପ୍ରକାର ସ୍ଲୋଗାନ, ବିଭିନ୍ନ ପ୍ରକାର TLM ବ୍ୟାଙ୍କ ଭିତରେ ସ୍ଥାନ ଦେଇଅଛୁ, ଯୋଉଟା କି ଯୋଉ ଜିନିଷ କି ପିଲାମାନେ ଯେତେବେଳେ ଆସିବେ ତ ତାଙ୍କ ନଜରରେ ଏଇଟା ପଡ଼ିବ ଆଉ ସେମାନେ ତାକୁ ଦେଖି ମାନେ ଚିନ୍ତା କରିବେ ଯେ କେଉଁଠି ଠିକ କେଉଁଠି ଭୁଲ। କାରଣ ପିଲାକୁ ବିଦ୍ୟାଳୟକୁ ସେ କେବଳ ଆସେ ନାହିଁ କେବଳ ଖାଲି ଅକ୍ଷର ଶିଖିବା ପାଇଁ, ସେ ଅନେକ ଜିନିଷ ତାହିଁରେ ସୁପ୍ତ ହୋଇଥାଏ। ତ ସେଇ ଜିନିଷ ଗୁଡ଼ିକୁ ଆମ ଜାଗ୍ରତ କରିବାକୁ ପଡ଼ିବ। ଜାଗ୍ରତ କଲେ ହିଁ ସେ ଗୋଟେ ଉତ୍ତମ ନାଗରିକ ଓ ସଚେତନ ନାଗରିକ ହୋଇପାରିବ। ତେବେ ହିଁ ଭାରତ ବଢ଼ିବ, ତେବେ ହିଁ ଆମ ଜାତି ବଢ଼ିବ, ଆଉ ବିଶ୍ୱ ଦରବାରରେ ଆମେ ଏକ ନାଁ ରଖି